ଗୋଟିଏ ବଡ଼ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା, ତା ସହ ଆଜି ସୁନାବେଶ ବି ହେବ। ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି, ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ, ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି, ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା କଲି। ମୋର ବିଶ୍ୱାସ ବି ଅଛି ଆମେ ଏଥିରେ ସଫଳ ହେବୁ। ଅନେକ ଯୋଜନାକୁ ଉପଲବ୍ଧ କରାଯାଇଛି ସାରା ଓଡ଼ିଶାରେ, ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରାଯାଇଛି, ଏବଂ କେତେ ସହଜ ହେବ ପୁରା ଓଡ଼ିଶାରେ ସଂସଦୀୟ କ୍ଷେତ୍ରରେ? ଦେଖନ୍ତୁ, ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ଲୋକଙ୍କ ପାଖକୁ ଯାଇକି ବିନମ୍ର ସହ ଗତ 10 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଦ୍ୱିତୀୟ ଉପଲବ୍ଧିକୁ ଘରେ ଘରେ ପହଞ୍ଚେଇବାର, ଓଡ଼ିଶାର 1 କୋଟି ଘରେ ପହଞ୍ଚେଇବାର ଆମର ଦାୟିତ୍ୱ। ଏ କାମରେ ଆମେ ଅଛୁ, ମୋର ପୁରା ବିଶ୍ୱାସ ଲୋକ ୟାକୁ ଆଶୀର୍ବାଦ କରିବେ। ଏଥର ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ କ'ଣ ଆହ୍ୱାନ ଦେବେ, ଏବଂ ବିକାଶ ତ ପହଞ୍ଚିଛି, ଏବଂ ଆଉ କେତେ ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି? ମୁଁ ମୋର ରାଷ୍ଟ୍ରୀୟ ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର, ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି, ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ଼ ପାଖରେ। ମୋର ପୁରା ବିଶ୍ୱାସ ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ, ଏଇଟା ମୋର ଭରସା ଅଛି। ଏବଂ 18ଟି କ୍ଷେତ୍ରରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।